ନମସ୍କାର ଦର୍ଶକ ବନ୍ଧୁମାନେ, ଆଜି ଆମେ ଜାଣିବାକୁ ଯାଉଛୁ ଭଗବାନ ଶିବଙ୍କ ଅତ୍ୟନ୍ତ ପବିତ୍ର 10 ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ଗୋଟିଏ ମହାକାଳେଶ୍ୱର ମନ୍ଦିର ବିଷୟରେ। ଏହି ପବିତ୍ର ମନ୍ଦିର ଭାରତର ମଧ୍ୟପ୍ରଦେଶ ରାଜ୍ୟର ଉଜ୍ଜୈନ ନଗରରେ ଅବସ୍ଥିତ। ଏହା ସିପ୍ରା ନଦୀର କୂଳରେ ରହିଛି ଏବଂ ହିନ୍ଦୁ ଧର୍ମରେ ଏହାକୁ ବହୁତ ପବିତ୍ର ତୀର୍ଥ ସ୍ଥାନ ଭାବେ ମନାଯାଏ। ମଧ୍ୟପ୍ରଦେଶର ଉଜ୍ଜୟିନୀରେ ଅବସ୍ଥିତ ମହାକାଳେଶ୍ୱର ମନ୍ଦିର ହେଉଛି 10 ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ଗୋଟିଏ। ଏହି ମନ୍ଦିରରେ ପ୍ରତିଦିନ ପ୍ରସିଦ୍ଧ ଭସ୍ମ ଆରତୀ ହୁଏ, ଯାହା ଦେଖିବାକୁ ଲକ୍ଷେ ଭକ୍ତ ଆସନ୍ତି। ଏହି ଭିଡିଓରେ ଆପଣ ଜାଣିବେ ମହାକାଳ ମନ୍ଦିରର ପୌରାଣିକ କଥା, ଭସ୍ମ ଆରତୀର ରହସ୍ୟ, ମନ୍ଦିରର ବିଶେଷ ତଥ୍ୟ। ମହାକାଳେଶ୍ୱର ମନ୍ଦିରର ସବୁଠୁ ବିଶେଷ କଥା ହେଉଛି ଏଠାରେ ଥିବା ଜ୍ୟୋତିର୍ଲିଙ୍ଗ ସ୍ୱୟମ୍ଭୁ ଅଟେ, ଅର୍ଥାତ୍ ଏହା ସ୍ୱତଃସ୍ଫୂର୍ତ୍ତି ଭାବେ ପ୍ରକାଶିତ ହୋଇଛି ବୋଲି ମନାଯାଏ। ଏହି କାରଣରୁ ଏହାକୁ ବହୁତ ଶକ୍ତିଶାଳୀ ଜ୍ୟୋତିର୍ଲିଙ୍ଗ ଭାବରେ ପୂଜା କରାଯାଏ। ଏହି ମନ୍ଦିରରେ ପ୍ରତିଦିନ ସକାଳେ ହେଉଥିବା ଭସ୍ମ ଆରତୀ ସମସ୍ତଙ୍କୁ ଅତ୍ୟନ୍ତ ଆକର୍ଷିତ କରେ। ଏହି ଆରତୀରେ ପବିତ୍ର ଭସ୍ମ ଦ୍ୱାରା ଭଗବାନ ଶିବଙ୍କ ପୂଜା କରାଯାଏ। ଏହା ଦେଖିବା ପାଇଁ ପ୍ରତିଦିନ ହଜାର ହଜାର ଭକ୍ତ ଏଠାକୁ ଆସନ୍ତି। ମହାକାଳ ଶବ୍ଦର ଅର୍ଥ ହେଉଛି ସମୟର ମହାପ୍ରଭୁ। ଭଗବାନ ଶିବଙ୍କ ଏହି ରୂପ ସମସ୍ତ ଭୟ ଓ ଅଶୁଭ ଶକ୍ତିକୁ ନାଶ କରନ୍ତି ବୋଲି ଭକ୍ତମାନେ ବିଶ୍ୱାସ କରନ୍ତି। ଆଜି ମଧ୍ୟ ଏହି ପବିତ୍ର ମନ୍ଦିର ଭକ୍ତମାନଙ୍କର ଅଟୁଟ ଶ୍ରଦ୍ଧା ଓ ଭକ୍ତିର କେନ୍ଦ୍ର ଅଟେ। ପ୍ରତିବର୍ଷ ଲକ୍ଷ ଲକ୍ଷ ଭକ୍ତ ଏଠାକୁ ଆସି ଭଗବାନ ମହାକାଳଙ୍କ ଦର୍ଶନ କରନ୍ତି ଓ ଆଶୀର୍ବାଦ ଗ୍ରହଣ କରନ୍ତି। ଯଦି ଏହି ଭିଡିଓଟି ଆପଣଙ୍କୁ ଭଲ ଲାଗିଥାଏ, ଦୟାକରି ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ। ହର ହର ମହାଦେବ।